ହାଏ ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟାକୁ ଯେଉଁମାନେ ବି ଦେଖୁଛନ୍ତି, ଥରେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ମୁଁ ଏକ ନୂଆ ବ୍ଲଗ୍ ନେଇ ଆସିଛି, ଯାହାକି ସମସ୍ତଙ୍କୁ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ହୃଦୟ ସ୍ପର୍ଶ କରିଦେବ। କାହିଁକି ନା ଆମେ ଜାଣିଛନ୍ତି, ପୂର୍ବ ସମୟରେ ଯେତେବେଳେ ଛୋଟବେଳେ ଥିଲେ, ସେତେବେଳେ କେତେ ସବୁ ଗେମ୍ ଖେଳୁଥିଲେ, ଖେଳ ଖେଳୁଥିଲେ ଗାଁରେ। ସେତେବେଳେ ମୋବାଇଲ ନଥିଲା, ବହୁତ ସାରା ଖେଳ ଖେଳୁଥିଲେ, ଜାଣିଛନ୍ତି ସମସ୍ତେ। ମୁଁ ସେଇ ଖେଳକୁ ନେଇକି ତୁମ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହାକି ସେଇ ସବୁ ଖେଳ ଦେଖିକି ଆପଣମାନଙ୍କୁ ବହୁତ ଖୁସି ଲାଗିବ ଆଉ ମନେ ପଡ଼ିବ ସେଇ ପୂର୍ବ କଥା, ଯାହାକି ଆମେ ଛୋଟବେଳେ ସାଙ୍ଗସାଥିଙ୍କ ସହ ଖେଳୁଥିଲେ। ବର୍ତ୍ତମାନ ମୁଁ ସେଇଆକୁ, ସେଇ ସବୁ ଖେଳ ଗୁଡ଼ିକୁ ଆପଣମାନଙ୍କ ଆଗରେ ପିଲାଦିନର ସ୍ମୃତି ଆମ ସମସ୍ତଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ, ଯାହା ଦୁନିଆର ସମସ୍ତ ମନୁଷ୍ୟ ଅଙ୍ଗେ ନିଭାଇଥାଏ। ପିଲାଦିନର ସ୍ମୃତି ମନୁଷ୍ୟକୁ ସୁନ୍ଦର ଜୀବନ ଜୀଇଁବା ଶିଖାଇଥାଏ। ସେହି ପିଲାଦିନ ଶୀର୍ଷକରେ କବିତାଟିଏ, ମୋ ପିଲାଦିନ। ସ୍ମୃତି କେତେ ଯେ ସୁନ୍ଦର, ମୋ ପିଲାଦିନର ସେଇ ଅପାସୋରା ବେଳ। ସ୍ମୃତି କେତେ ଯେ ସୁନ୍ଦର, ମୋ ପିଲାଦିନର ସେଇ ଅପାସୋରା ବେଳ। କେତେ ସାଙ୍ଗସାଥି ମେଳଙ୍କ ସାଥିରେ ନିତି ନୂଆ ନୂଆ ଖେଳ। ବିନା ଲୁହ କାନ୍ଦ ଥିଲା ଏକମାତ୍ର ଅସ୍ତ୍ର, ମନେଇବାର କିଛି ବାହାନା। ବିନା ଲୁହ କାନ୍ଦ ଥିଲା ଏକମାତ୍ର ଅସ୍ତ୍ର, ମନେଇବାର କିଛି ବାହାନା। ଯଦି କିଛି ପାଇବାକୁ ଅଛି, ଚକୋଲେଟ ଅବା ଖେଳଣା। ଛୋଟ ଛୋଟ ଜିନିଷରେ ଥିଲା କେତେ ବଡ଼ ବଡ଼ ଖୁସି। ଛୋଟ ଛୋଟ ଜିନିଷରେ ଥିଲା କେତେ ବଡ଼ ବଡ଼ ଖୁସି। ହାତ ପାହାନ୍ତାରେ ବଢ଼େଇ ଦେଇ ବାପା ମୋ ଦିଅନ୍ତି ହସି। ମାର ଗାଳି, ବାପାଙ୍କ ଆକଟ ମନେ ମୋର ହୁଏ ଘାରି। ମାର ଗାଳି, ବାପାଙ୍କ ଆକଟ ମନେ ମୋର ହୁଏ ଘାରି। ମନ ମୋର ଖୋଜେ ସେଇ ଅତୀତକୁ, ଆସନ୍ତା କି ଥରେ। ଛୁଟି ଦିନରେ ନଦୀ ପହଁରା ଭଳି ଭଳି ଖେଳ କେତେ। ଛୁଟି ଦିନରେ ନଦୀ ପହଁରା ଭଳି ଭଳି ଖେଳ କେତେ। ଘରକୁ ଆସିଲେ ହୁଏ ଉତ୍ତମ ମଧ୍ୟମ, ବସୁ ବହି ଖୋଲି ହାତେ। ଔଷଧ ନ ଖାଇ ଜ୍ୱର ବଢ଼ିଗଲେ ବାପାଙ୍କ ଆଖିରେ ଲୁହ। ଔଷଧ ନ ଖାଇ ଜ୍ୱର ବଢ଼ିଗଲେ ବାପାଙ୍କ ଆଖିରେ ଲୁହ। ଲୁହ ଦେଖି ମନ ବିଚଳିତ ହେଲେ କହେ ବାପା, ଔଷଧ ଦିଅ। ଜ୍ୱର ଛାଡ଼ିଯାଏ ଔଷଧ ଅପେକ୍ଷା ବାପାଙ୍କ ଆଦର ପାଇଁ। ଜ୍ୱର ଛାଡ଼ିଯାଏ ଔଷଧ ଅପେକ୍ଷା ବାପାଙ୍କ ଆଦର ପାଇଁ। ସ୍ନେହାଦର ବଳା ପଦଟିଏ କଥା, ସେ ସୁଖର ମୂଲ କାହିଁ? ମାନସ ପଟରେ ପିଲାଦିନ ଛବି, ମାନସ ପଟରେ ପିଲାଦିନ ଛବି ଆଙ୍କି ହୋଇ ରହିଅଛି। ରହିଥିବ ସଦା ହୃଦୟ ଭିତରେ, ଯେବେ ଯାଏ ପ୍ରାଣ ଅଛି, ଯେବେ ଯାଏ ପ୍ରାଣ ଅଛି।